ଜଣୁଛି ଓହୋବ କେଳେଙ୍କାରୀର କୋଟିଏ ପରେ କୋଟିଏ ଗୁମର। ଓଡ଼ିଶା ଷ୍ଟାର୍ଟଅପ୍ ନାଁରେ କୋଟି କୋଟି ଟଙ୍କା ଚଳୁ କରିଛନ୍ତି ଅଣ ଓଡ଼ିଆ ଅଫିସର। ଏତେ ବଡ଼ କୋଠାରେ ଗୋଟିଏ ହେଲେ ବି ଓଡ଼ିଶା ଷ୍ଟାର୍ଟଅପ୍କୁ ମିଳିନି ଜାଗା। ବିବାଦରେ ଓହୋବ ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ ଓମକାର ରାୟଙ୍କ ଭୂମିକା। କେଉଁ ସ୍ୱାର୍ଥରେ ଏହି ବାବୁଙ୍କ ପିଛା ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ବିଜନେସ୍ କ୍ଲାସ୍ରେ ବିଦେଶ ଯାତ୍ରା ସହ ଯୋଗାଇ ଦିଆଯାଇଛି ଚାରି ଦାମି କାର। ଅଣଓଡ଼ିଆ ଅଫିସରଙ୍କ ହାତରେ ଚାପି ହୋଇଯାଇଛି ଓଡ଼ିଆ ଷ୍ଟାର୍ଟଅପ୍ଙ୍କ ଭାଗ୍ୟ। ଓଡ଼ିଶା ଷ୍ଟାର୍ଟଅପ୍ ନାଁରେ କୋଟି କୋଟି ଟଙ୍କା ସରକାରୀ ଅର୍ଥ ସ୍ୱାହା କରିଛନ୍ତି ଅଣଓଡ଼ିଆ ଅଫିସର। ଅଭିଯୋଗ, ଓଡ଼ିଆ ଯୁବ ଉଦ୍ୟୋଗୀ ହତାଶ ହୋଇ ନିଜ କମ୍ପାନୀ ବନ୍ଦ କରୁଥିବା ବେଳେ ବାହାର କମ୍ପାନୀଙ୍କୁ କୋଟି କୋଟି ଅନୁଦାନ ଦେଇ ମାଲାମାଲ ହେଉଛନ୍ତି ଅଣଓଡ଼ିଆ ଠିକା ସଚିବ। ବିବାଦ ଘେରରେ ଓହୋବର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଓମକାର ରାୟ। ପୂର୍ବତନ ଆଇଟି ସଚିବ ମନୋଜ ମିଶ୍ରଙ୍କ ଏକାନ୍ତ ଅନୁଗତ ଏହି ଅଣଓଡ଼ିଆ ଠିକା ସଚିବଙ୍କୁ ମିଳୁଛି କ୍ୟାବିନେଟ୍ ମନ୍ତ୍ରୀଙ୍କଠୁ ବି ଅଧିକ ସରକାରୀ ସୁବିଧା। ଓମକାର ରାୟଙ୍କ ମାସିକ ଦରମା 3,53,000 ଟଙ୍କା। ଫୋନ୍ ବିଲ୍ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ସରକାରଙ୍କଠୁ ଏହି ବାବୁ ନେଉଛନ୍ତି ମାସିକ 70,000 ଟଙ୍କା। ବାବୁଙ୍କ ଯିବା ଆସିବା ପାଇଁ ବ୍ୟବହାର ହେଉଛି ଚାରି ଦାମି କାର। ସରକାରୀ ଟଙ୍କାରେ ବିଜନେସ୍ କ୍ଲାସ୍ରେ ବିଦେଶ ଯାତ୍ରା କରନ୍ତି ଏହି ବାବୁ। କେବଳ ସେତିକି ନୁହେଁ, ବ୍ୟକ୍ତିଗତ ସୁରକ୍ଷା ଅଧିକାରୀଙ୍କ ସହ ବାବୁଙ୍କ ବାସଭବନରେ ବି ଯୋଗାଇ ଦିଆଯାଇଛି 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା। ଏହି ଅଣଓଡ଼ିଆ ଠିକା ସଚିବଙ୍କ ଘରେ 5-6 ଜଣ କର୍ମଚାରୀ ସରକାରୀ ଖର୍ଚ୍ଚରେ ନିୟୋଜିତ ଅଛନ୍ତି, ଆଉ କାର୍ଯ୍ୟାଳୟ କାମ ପାଇଁ ନିୟୋଜିତ ହୋଇଛନ୍ତି 10-ରୁ ଅଧିକ କର୍ମଚାରୀ। କେବଳ ସେତିକି ନୁହେଁ, ଓମକାର ରାୟ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ 6,00,000 ଟଙ୍କା ସରକାରୀ ଦରମା ଦେଇ ନିଜ ପାଖରେ ନିଯୁକ୍ତି ଦେଇଥିବା ଜଣାପଡ଼ିଛି। ଏହି ଅଣଓଡ଼ିଆ ଅଧିକାରୀଙ୍କୁ ଯୋଗାଇ ଦିଆଯାଇଥିବା ସରକାରୀ ସୁବିଧାର ତାଲିକା ଏତିକିରେ ସରୁନାହିଁ। ତାଙ୍କ ଗସ୍ତ ଖର୍ଚ୍ଚ ପାଇଁ ଦିଆଯାଇଥିବା ପେଟ୍ରୋ କାର୍ଡ଼ରେ ରାଜ୍ୟ ସରକାର ମାସକୁ 50,000 ଟଙ୍କା ଜମା କରୁଥିବା ବେଳେ ବାବୁଙ୍କୁ ଏହା ବି ନିଅଣ୍ଟ ପଡ଼େ। ସେଥିପାଇଁ ଏକାଧିକ ଥର ତାଙ୍କ ପେଟ୍ରୋ କାର୍ଡ଼ରେ ରିଚାର୍ଜ କରିବାକୁ ପଡ଼ୁଛି ସରକାରଙ୍କୁ। ଏ ଓହୋବ ନାଁରେ ଏମାନେ ଫରେନ୍ ଟ୍ରିପ୍ ଗଲେ ଏବଂ ଦେଖିବେ ଫରେନ୍ ଟ୍ରିପ୍ ଯାଇ 6,00,000 ଟଙ୍କା ଖର୍ଚ୍ଚ କଲେ ଏବଂ ଷ୍ଟାର୍ଟଅପ୍ ଶିଖିବେ ଏବଂ ଡେଭଲପ୍ କରିବେ, ଓଡ଼ିଆମାନଙ୍କର ବିକାଶ ହେବ। ଏଇମାନେ ଆମ ରାଜ୍ୟ ରାଜକୋଷରୁ, ଓଡ଼ିଶାର ରାଜକୋଷରୁ ଏମାନେ ଫରେନ୍ ଯାଇ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ଆଜି ଜଣେ ମଧ୍ୟ ଓହୋବରେ ଓଡ଼ିଆର ଯୁବକ ନାହାନ୍ତି ନା ଓଡ଼ିଶାର ଷ୍ଟାର୍ଟଅପ୍ ନାହିଁ, ତେଣୁ ଯାହା ଦୁର୍ଭାଗ୍ୟଜନକ। ଗତ ସରକାର ଅମଳରେ ବହୁ ଅଣଓଡ଼ିଆ ଅଫିସରମାନେ ବିଭିନ୍ନ ବିଭାଗରେ ଆଡ଼ଭାଇଜର ଭାବରେ ପୋଷ୍ଟିଂ କରାଯାଇଛି ଏବଂ ବିଭିନ୍ନ ବିଭାଗରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ଏବଂ ସେ ଅଣଓଡ଼ିଆ ଅଫିସରମାନଙ୍କୁ ଷ୍ଟେଟ୍ ମିନିଷ୍ଟର, କ୍ୟାବିନେଟ୍ ମିନିଷ୍ଟରର ହାୟର ସାଲାରି ଦିଆଯାଇଛି। ଓଡ଼ିଆ ଲୋକଙ୍କୁ ଦାୟିତ୍ୱ ନଦେଇ ଜାଣିଶୁଣି ଅଣଓଡ଼ିଆ ଅଫିସରମାନଙ୍କୁ ଆଣି ଓଡ଼ିଶାରେ ଲୁଟ୍ କରିବା ଏବଂ ଓଡ଼ିଶାରେ ଯେଉଁ ସବୁ ପ୍ରୋଜେକ୍ଟ ଚାଲିବା କଥା, ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ଚାଲିବା କଥା, ସେ କାର୍ଯ୍ୟକ୍ରମକୁ ନ ଚଲାଇ ଦେବା ପାଇଁ ଗତ ସରକାର ଅମଳରେ ଜାଣିଶୁଣି ଏଭଳି ପ୍ରଚେଷ୍ଟା କରାଯାଇଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଓହୋ ଭଳି ଏତେ ବଡ଼ ବିଲ୍ଡିଂରେ କାହିଁକି ଗୋଟିଏ ହେଲେ ବି ଓଡ଼ିଶା ଷ୍ଟାର୍ଟଅପ୍ କମ୍ପାନୀକୁ ଜାଗା ମିଳିନାହିଁ, ଆଉ ଓଡ଼ିଆ ଯୁବ ଉଦ୍ୟୋଗୀଙ୍କ ବିରୋଧରେ ଷଡ଼ଯନ୍ତ୍ର ପାଇଁ ଓମକାର ରାୟଙ୍କର ପୁରା ମନିଟରିଂ ବ୍ୟବସ୍ଥା ଥିବା ନେଇ ହୋଇଛି ଅଭିଯୋଗ। ଓମକାର ରାୟ ବୋଲି ଜଣେ ଲୋକଙ୍କୁ ନବୀନ ସରକାର ଗୋଟେ ବଡ଼ ଧଳା ହାତୀକି ପୋଷିଛନ୍ତି। ସିଏ ଓଡ଼ିଶାରେ ଇଣ୍ଡଷ୍ଟ୍ରି ବଢ଼ିବ, ଷ୍ଟାର୍ଟଅପ୍ ବଢ଼ିବ, ତାକୁ ସେଇ ଉଦ୍ଦେଶ୍ୟରେ ରଖାଯାଇଛି। ଗୋଟେ କ୍ୟାବିନେଟ୍ ମିନିଷ୍ଟର ଆଜ୍ଞା ଯେତିକି ବେନିଫିଟ୍ ନ ପାଉଛି ତା'ଠାରୁ ଅଧିକ ବେନିଫିଟ୍ ତାକୁ ଦିଆଯାଉଛି। ମଲ୍ଟିନ୍ୟାସନାଲ୍ କମ୍ପାନୀକୁ ସେ ଜାଗା ଦିଆହେଇଛି। ଓଡ଼ିଶାର ମାଟି, ଓଡ଼ିଶାର ଅର୍ଥ, ଓଡ଼ିଶାର ବିଲ୍ଡିଂ, କିନ୍ତୁ ସବୁ ମଲ୍ଟିନ୍ୟାସନାଲ୍ମାନଙ୍କୁ ସେଠି ଜାଗା ଦିଆଯାଇଛି। ଆମ ଓଡ଼ିଆ ପିଲାଙ୍କୁ ଅଫିସ୍, କର୍ପୋରେଟ୍ ଅଫିସ୍ କରିବାକୁ ବି ଜାଗା ଦିଆଯାଉନାହିଁ। ଓହୋବ ଓଡ଼ିଶାର କୌଣସି ଷ୍ଟାର୍ଟଅପ୍କୁ ବିନା ଲାଞ୍ଚରେ ସରକାରଙ୍କ ସାହାଯ୍ୟ ଯୋଗାଇ ଦିଆଯାଏ ନାହିଁ ବୋଲି ଯୁବ ଉଦ୍ୟୋଗୀ ଅଭିଯୋଗ କରିଥିବା ବେଳେ ଏହି ଅଣଓଡ଼ିଆ ଅଧିକାରୀଙ୍କ ପଛରେ କାହିଁକି ଏବଂ କେଉଁ ସ୍ୱାର୍ଥରେ ରାଜ୍ୟ ସରକାର ପାଣି ଭଳି ସରକାରୀ ଅର୍ଥ ଖର୍ଚ୍ଚ କରୁଥିଲେ ତାହା ବଡ଼ ପ୍ରଶ୍ନ। ଏହା ପଛରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ନେଇ ହୋଇଛି ଅଭିଯୋଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
सीमा तू प्लस टू परे कौन करिबू बीएससी नर्सिंग आउ तू एमआरटी तू बीएससी ऑप्टोमेट्री तू कौन करिबू बीएससी इन मेडिकल लैबोरेटरी टेक्नोलॉजी रिय तू बीएससी इन ईएमटी तू बीएससी इन एनेस्थेसिया टेक्नोलॉजी आउ तू बीएससी इन ऑपरेशन थिएटर टेक्नोलॉजी अच्छा रोजी तू कौन पढ़िबू मु तो बीपीटी पढ़िबी अच्छा मैं कोठी पढ़िबा साई नर्सिंग एंड हेल्थ साइंस कॉलेज साई हेल्थ साइंस कॉलेज रे पढ़िबा ओ सभी को स्वास्थ्य सेवा जगाई दबा जदि आपणको आम वीडियो टी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।